ସୂଚନା ମୂର୍ଚ୍ଛନାର କୁହୁକମୁଣି। ଆକାଶବାଣୀ, ଆମ ଆକାଶବାଣୀ। ହଁ, ଚିନ୍ତା ଚେତନାର ଇଏ ଦିଗ ବାରେଣୀ। ଆକାଶବାଣୀ, ଆମ ଆକାଶବାଣୀ। ରାଇଜ ଯାକର ଯେତେ କଳା ସଂସ୍କୃତି, ରଖିଛି ସବୁ ତା ଠାରେ ସାଇତି। ଧୁଡୁକି, କେନ୍ଦେରା, ଦାସ କାଠିଆ ପାଲା, ଖଞ୍ଜଣି, ଭଜନ କିଏ ଶୁଣାଏ। ତେବେ ଭାଇ, ତିରଙ୍ଗା ସେବା ସଂଘ ବା ତିରଙ୍ଗା ଯୁବକ ସଂଘ, ଯାହାକି ଆପଣଙ୍କ ହିଞ୍ଜିଳିକାଟୁ ଅଞ୍ଚଳରେ ବହୁତ ଲୋକପ୍ରିୟ ହୋଇପାରିଛି, ଆଉ ଆପଣ ସେଇ ଯୁବକ ସଂଘ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛନ୍ତି, ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ସେମାନଙ୍କୁ ସେବା ଯୋଗାଇ ଦଉଛନ୍ତି, ଲୋକଙ୍କର ହାନି ଲାଭରେ ଆପଣ ପାଖରେ ରହିକି ନିଜ ଆତ୍ମୀୟ ସ୍ୱଜନ ଭଳି ଲୋକଙ୍କ ସହିତ ମିଳିମିଶି ଅଛନ୍ତି। କହିବେ ବର୍ତ୍ତମାନ ତିରଙ୍ଗା ଯୁବକ ସଂଘ ସମ୍ପର୍କରେ କିଛି ଆମ ଶ୍ରୋତା ବନ୍ଧୁଙ୍କୁ? ଦେଖନ୍ତୁ, ଜାନୁଆରୀ 26, ଜାନୁଆରୀ 26, 2004 ମସିହା ତିରଙ୍ଗା ଯୁବକ ସଂଘର ଗଠନ। ଯେତେବେଳେ ତିରଙ୍ଗା ଯୁବକ ସଂଘ ଗଠନ ହେଲା, ଗୋଟେ 10 କି 15 ଜଣଙ୍କୁ ନେଇକି ଗଠନ ହେଲା। ପ୍ରଥମେ ଏଇ ସଂଘର ସଦସ୍ୟମାନେ ଅଗଷ୍ଟ 15, ଜାନୁଆରୀ 26ରେ ଯାଇକି ଆମର ଗାଁର ସର୍ବୋଚ୍ଚ ଶିଖର, ପାଖାପାଖି 1.5 କିଲୋମିଟର ହବ ପାହାଡ ଉପରକୁ ଯାଇକି ପତାକା ଉତ୍ତୋଳନ କରିଥିଲେ। ତାର ପଛର ଉଦ୍ଦେଶ୍ୟ ଥିଲା ଯେ ତିରଙ୍ଗା ପ୍ରତି କେତେ ଭଲ ପାଇବା ଅଛି। ଯଦି ଯାହାର ତିରଙ୍ଗା ପ୍ରତି ଭଲ ପାଇବା ଅଛି, ସିଏ କଣ୍ଟାକୁ ଚିରି, ଗଛକୁ ଚିରି ମଧ୍ୟ ଏତେ ବଡ ପାହାଡ ଜୀବନ ମରଣ ସହ ସଂଗ୍ରାମ କରିକି ପାହାଡ ଉପରେ ଯାଇକି ପତାକା ଉତ୍ତୋଳନ କରୁଥିଲା। ଯଦି ତିରଙ୍ଗା ପ୍ରତି ଭଲ ପାଇବା ଅଛି, ତାହେଲେ ନିହାତି ଭାବେ ଦେଶ ପ୍ରତି ଭଲ ପାଇବା ଥିବ। ଯଦି ଦେଶ ପ୍ରତି ଭଲ ପାଇବା ଥିବ, ତାହେଲେ ସେ ସମାଜ କିମ୍ବା ଦେଶର କାମ କରୁଥିବ। ସେଇ ଉଦ୍ଦେଶ୍ୟରେ ନେଇକି ଏଇ ତିରଙ୍ଗା ଯୁବକ ସଂଘ ଆରମ୍ଭ ହୋଇଥିଲା। ଧୀରେ ଧୀରେ ନବକଳେବର ହେଇକି ଇଏ ତିରଙ୍ଗା ସେବା ସଂଘରେ ପରିଣତ ହେଇଛି। ବର୍ତ୍ତମାନ ଏହି ସଂଘରେ 7ରୁ 70 ସମସ୍ତେ କାର୍ଯ୍ୟରତ। ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢା ଲୋକ ପର୍ଯ୍ୟନ୍ତ ଏହି ସଂଘରେ ଅଛନ୍ତି, ଆଉ ଛାତ୍ରୀମାନେ ମଧ୍ୟ ଅଛନ୍ତି, ଲେଡିଜ ମଧ୍ୟ ଅଛନ୍ତି। ସମସ୍ତେ ନିଜ ନିଜ ସ୍ତରରେ କାର୍ଯ୍ୟରତ। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯାନ, ଯେମିତିକି ଆମର ବର୍ଷ ସାରା ଆମର ଚାଲେ ଆସ ଗଢିବା ରକ୍ତର ସମ୍ପର୍କ ଅଭିଯାନ। ଯୋଉ ଅଭିଯାନ ମାଧ୍ୟମରେ ଯେତେବେଳେ ରକ୍ତର ସମ୍ପର୍କୀୟଟି ମଧ୍ୟ ରକ୍ତ ଦେବାକୁ ପ୍ରସ୍ତୁତ ହୋଇନଥାଏ, ସେତେବେଳେ ତିରଙ୍ଗା ସେବା ସଂଘର ସଦସ୍ୟଟି ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚାଇଥାଏ। ଆଉ ମୁଁ ଗର୍ବ କରିବି ମୋର ପ୍ରତ୍ୟେକଟି ସଦସ୍ୟଙ୍କ ପାଇଁ, ଯୋଉମାନେ ପ୍ରତି 3 ମାସ ହେଇଗଲେ ଫୋନ ଆସିଯାଏ ଯେ ଭାଇ, ମୋର ମଧ୍ୟ 3 ମାସ ହେଲା, କାହାକୁ ବ୍ଲଡ ଦେବି କୁହନ୍ତୁ। 3 ମାସ ହଉ ହଉ ପ୍ରତ୍ୟେକଟି ସଦସ୍ୟ ବୀର ଦର୍ପରେ ରେଡି ହେଇଯାଆନ୍ତି ବ୍ଲଡ ଦେବା ପାଇଁ। ତା ସହିତ ଆମର ଚାଲେ ମୁଠାଏ ଚାଉଳ ଜୀବନ ପାଇଁ ଅଭିଯାନ, ଆଉ ସବୁଜ କ୍ରାନ୍ତି ଅଭିଯାନ। ବର୍ଷା ଋତୁର ଆରମ୍ଭରୁ ସବୁଜ କ୍ରାନ୍ତି ଅଭିଯାନ ଚାଲେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲେ। ଆପଣ କେତେ ବର୍ଷ ହେଲା ତିରଙ୍ଗା ସଂଘ ସହିତ ଜଡିତ ଅଛନ୍ତି? ମୁଁ ତ ଆର ପ୍ରତିଷ୍ଠାତା। 2004ରୁ ହିଁ ଆରମ୍ଭ ହେଲା। ଏବେ ପାଖାପାଖି 18 ବର୍ଷ ହେଇଗଲା, 2022। ଦୀର୍ଘ 18 ବର୍ଷର ଯାତ୍ରା, ବହୁତ ତିକ୍ତ ମଧୁର ଅନୁଭୂତି ଭରା ଯାତ୍ରା। ଯେତେବେଳେ ସୋସିଆଲ ମିଡିଆ ଏତେ ପ୍ରକାର ହାଇଲାଇଟ ହେଇନଥିଲା, ଯେତେବେଳେ ଲୋକମାନେ ଏତେ ପ୍ରକାର ସଚେତନ ନଥିଲେ, ସେତେବେଳେ କାହାକୁ ବ୍ଲଡ ଦେବା ପାଇଁ, କାହାକୁ ଗଛ ଲଗାଇବା ପାଇଁ ଗୋଟିଏ ଗୋଟିଏ କଥାକୁ ଗୋଟିଏ ଗୋଟିଏ ଲୋକକୁ person to person, one to one କରିକି ବୁଝେଇବାକୁ ପଡୁଥିଲା। କିନ୍ତୁ ଏବେ ସେ ଦିନ ଆଉ ନାହିଁ। ସୋସିଆଲ ମିଡିଆ ହେଇଯାଇଛି, ଲୋକମାନେ ସଚେତନତା ହଉଛନ୍ତି ଆଉ ତା ଅନୁଯାୟୀ କାର୍ଯ୍ୟରତ କରୁଛନ୍ତି। କିନ୍ତୁ ପ୍ରଥମେ ଆମେ ଯେତେବେଳେ କାମ କରୁଥିଲୁ, ଗୋଟେ ବ୍ଲଡ ଡୋନର ସୃଷ୍ଟି କଲାବେଳେ ମଧ୍ୟ ବହୁତ କଷ୍ଟକର ହଉଥିଲା। ବ୍ଲଡ ହଉ କିମ୍ବା ଗଛ ଲଗାଇବା ପାଇଁ ହଉ କି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହଉ, ଯୋଉ କାମ ମଧ୍ୟ କାହାକୁ କହିଲେ ବଡ କଷ୍ଟରେ କନଭିନ୍ସ ହଉଥିଲେ। ତଥାପି ଖୁସି ଲାଗୁଥିଲା କିଛି ବି କରିବା ସମାଜ ପାଇଁ, ଆଉ କାମ କରି ଚାଲୁଥିଲୁ। ଆଚ୍ଛା, ତ ଆପଣ କିରଣ, କେତେ ବର୍ଷ ହେଲା ଏଇ ଯୁବକ ସଂଘ ସହିତ ଜଡିତ ଅଛନ୍ତି, ଆଉ ଆପଣଙ୍କୁ କାହିଁକି ଗୋଟେ ଏତେ କଅଁଳ ବୟସରେ ଯୁବକ ହେଇ ମଧ୍ୟ ମାନବ ସେବା ପ୍ରତି କେମିତି ଆପଣଙ୍କୁ ଇଚ୍ଛା ହେଲା, ନିଜ ମନରେ ସ୍ପୃହା ଜାଗ୍ରତ ହେଲା, ସେ ସମ୍ପର୍କରେ କିଛି କହିବେ? ମୁଁ 2019 ମସିହାରେ ଏଇ ତିରଙ୍ଗା ସେବା ସଂଘକୁ ଯୋଗଦାନ କରିଥିଲି, ଯେତେବେଳେ ମୋର ସ୍କୁଲ କ୍ୟାରିୟର ସରିଯାଇଥିଲା। ତ ସ୍କୁଲରେ ଆମେ କଣ କରୁଥିଲୁ, ପ୍ରତ୍ୟେକ ଜାନୁଆରୀ 26, ଅଗଷ୍ଟ 15ରେ ତିରଙ୍ଗା ପତାକା ଧରିକି ପୁରା ଗାଁକୁ ପରିଭ୍ରମଣ କରୁ। ସେତେବେଳେ ଗୋଟେ ମନରେ ଗୋଟେ ଅଲଗା ପ୍ରକାରର ଗୋଟେ ଫିଲିଙ୍ଗସ ଥିଲା। ଦେଶ ପ୍ରତି ଗୋଟେ ଭଲ ପାଇବାର ଯୋଉ ଫିଲିଙ୍ଗସଟା, ଗୋଟେ ବହୁତ ମଜାଦାର ଲାଗୁଥିଲା। ଯେତେବେଳେ ଆମେ କଲେଜକୁ ଆସିଲୁ, କଲେଜରେ ତ ଗୋଟେ ସୀମିତ ପରିଧି ଭିତରେ ଏସବୁ ଜିନିଷ ହଉଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ ଆମ ଅଞ୍ଚଳରେ ଏଇଭଳି ଗୋଟେ ଅନୁଷ୍ଠାନ ଅଛି, ଯେ ଅନୁଷ୍ଠାନ କି ତିରଙ୍ଗା ପତାକାକୁ ନେଇକି ତାର ସର୍ବୋଚ୍ଚ ସ୍ଥାନ ମେଣ୍ଢାଖାଇ ପାହାଡର ଶିଖରରେ ତାକୁ ଉତ୍ତୋଳନ କରୁଛି, ତ ଏଇ ଜିନିଷଟା ମତେ ବହୁତ ଭଲ ଲାଗିଥିଲା। ଯେହେତୁ ସେମାନେ ଯୋଉ ସେମାନଙ୍କ ତିରଙ୍ଗା ପତାକା ପ୍ରତି ବା ଦେଶ ପ୍ରତି ଯୋଉ ଭଲ ପାଇବାଟା ଅଛି, ସେଇଟା ମତେ ବହୁତ ଆକର୍ଷିତ କରିଥିଲା ସେଇ ଅନୁଷ୍ଠାନକୁ ଯୋଗ ଦେବା ପାଇଁ। ତ ସେଠି ମୁଁ ଯୋଗଦାନ କରିକି ମୋ ଭିତରେ ଯୋଉ ଥିଲା ଯୋଉ ସେବା କରିବାର ସେଇ କ୍ୱାଲିଟିଟା ତ ପୁରା ପ୍ରସ୍ଫୁଟିତ ହେଇପାରିଥିଲା। ତ ସେଇଠାରୁ ମୁଁ ଭାବିଥିଲି ଯେ ମୁଁ ସେବା କାର୍ଯ୍ୟ ପ୍ରତ୍ୟେକ ଦିନ ଏମିତି ଚାଲି ରଖିଥିବି ମୋ ଜୀବନରେ। ତିରଙ୍ଗା ଯୁବକ ସଂଘ ଦ୍ୱାରା ଆପଣ ଲୋକଙ୍କ ନିକଟରେ ସେବା ଯୋଗାଇ ଦଉଛନ୍ତି। ଏବେ ଏହାର ବହୁତ ଜଣ ଲୋକ ଅଛନ୍ତି। ତେବେ ଆପଣ ମାନେ କହିପାରିବେ କି, ନିଜ ନିଜର ଅଭିଜ୍ଞତା କୁହନ୍ତୁ, ଜଣକୁ ଦରକାର ଥିବ, ଜଣେ ନିଡି ପିପୁଲ ଥିବ, ଆଉ ଆମେ କୌଣସି ନା କୌଣସି ମତେ ତାକୁ ଯଦି ଅଳ୍ପ କିଛି ବି ସେବା କରିବା, ଯାହା ତ୍ୟାଗ ହଉ କିମ୍ବା ଜଣଙ୍କ କାମରେ ଆସିପାରିବା, ସେ ଯୋଉ ଇଣ୍ଟରନାଲ ହ୍ୟାପିନେସ୍ ରହୁଛି ତାର ଅନୁଭୂତି କେମିତି ଲାଗେ? ଦେଖନ୍ତୁ, ସେଇଟା ହିଁ ଯେତେବେଳେ କୌଣସି ବି ମଣିଷ କାହା ପାଇଁ କିଛି ବିନା କିଛି ପ୍ରତ୍ୟାଶାରେ କାମ କରେ, ସେତେବେଳେ ଯୋଉ ଆତ୍ମସନ୍ତୋଷ ମିଳେ ସେଇଟା ମାନେ ଶବ୍ଦରେ କହିହବନି ଯେ ସେ ଆତ୍ମସନ୍ତୋଷଟା କଣ। ସେ ଆତ୍ମସନ୍ତୋଷଟା କେବଳ ଖାଲି ହୃଦୟଙ୍ଗମ କରିବା ବିଷୟ। ଆଉ ସେଇ ଆତ୍ମସନ୍ତୋଷଟା ଭଲ ଲାଗୁଛି ବୋଲିକି ହିଁ ସମସ୍ତେ ସେବା ଭାବରେ ଯୋଡି ହେଇକି ରହୁଛନ୍ତି, ସମସ୍ତେ କାମ କରି ଚାଲୁଛନ୍ତି। ତ ସମସ୍ତେ ନିହାତି କାମ କରିବା କଥା। କାରଣ ଗୋଟେ ଘଟଣା, ବୃଦ୍ଧ ଲୋକ ଜଣେ ଡକ୍ଟରଙ୍କ ପାଖକୁ ଯେତେବେଳେ ହୃଦୟ ମାନେ ତାଙ୍କ ଛାତିରେ ଯନ୍ତ୍ରଣା ହେଲା, ସେ ଡକ୍ଟର ପାଖକୁ ଗଲେ। ଡକ୍ଟରକୁ ଦେଖେଇଲେ ଯେ ମୋର କଣ ହେଇଛି ଟିକେ ଦେଖନ୍ତୁ। ଡକ୍ଟର ଚେକ୍ କଲେ, କହିଲେ କି ଆପଣଙ୍କର ହାର୍ଟରେ ସମସ୍ୟା ଅଛି ଆଉ ହାର୍ଟ ଅପରେସନ କରିବାକୁ ପଡିବ, ହାର୍ଟଟାକୁ ବାହାରେ ଅଧଘଣ୍ଟା ବାହାର କରିକି ଭଲଭିଂ କରିବାକୁ ପଡିବ, ପମ୍ପିଂ କରିବାକୁ ପଡିବ, ଅପରେସନ ହବ, ଖର୍ଚ୍ଚ ହବ। ସେ ବୃଦ୍ଧ ଲୋକ ଜଣକ ପଚାରିଲେ କେତେ ଟଙ୍କା ଖର୍ଚ୍ଚ ହବ? ଡକ୍ଟର କହିଲେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତ ବୃଦ୍ଧ ଲୋକ 5 ଲକ୍ଷ ଟଙ୍କା ଶୁଣିକି କାନ୍ଦିଲେ। ଡକ୍ଟର ଭାବିଲେ ବୃଦ୍ଧ ଲୋକ ଜଣକ ବୋଧେ ସମର୍ଥ ନାହାନ୍ତି, ସେଥିପାଇଁ କାନ୍ଦିଲେ। ଡକ୍ଟର କହିଲେ ହଉ ଗୋଟେ କାମ କରିବି, ମୁଁ ଆମର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିକି ଆପଣଙ୍କର ଏଇଟା 4 ଲକ୍ଷରେ କରିଦେବି। 4 ଲକ୍ଷ ଶୁଣିଲା ପରେ ବି ବୃଦ୍ଧ ଜଣକ କାନ୍ଦିଲେ। ଡକ୍ଟର ଭାବିଲେ ବୋଧେ ହୁଏ ଆଙ୍କ ପାଖରେ ପଇସା ନଥିବ। ସେ ଡକ୍ଟର କହିଲେ ନାଇଁ ଶୁଣନ୍ତୁ, ଆମେ ଆମର ଡୋନେସନ କିଛି ଯୋଗାଡ଼ କରିବୁ, ଆପଣଙ୍କର ଆଉ ଲକ୍ଷେ ଟଙ୍କା କମିଯିବ, ଆପଣ 3 ଲକ୍ଷ ଟଙ୍କାରେ ହେଇଯିବ। 3 ଲକ୍ଷ ଟଙ୍କା ଶୁଣିଲେ ସିଏ ବି କାନ୍ଦିଲେ। ଡକ୍ଟର କହିଲେ କଣ ହେଲା କୁହନ୍ତୁ, 5 ଲକ୍ଷରେ ବି କାନ୍ଦୁଛନ୍ତି, 4 ଲକ୍ଷ, ଆପଣଙ୍କ ପାଖରେ କିଛି ପଇସା ନାହିଁ କି? ବୃଦ୍ଧ ଲୋକ ଯାହା କହିଲେ ନା ସେମିତି କିଛି ନାହିଁ, ଆପଣ କେବଳ ମୋର ହୃଦୟଟାକୁ, ହାର୍ଟଟାକୁ ଗୋଟେ ଅଧଘଣ୍ଟା ପାଇଁ ବାହାରକୁ ବାହାର କରିବେ ବୋଲି କହିଲେ, କଣ ଗୋଟେ ଅପରେସନ କରିବେ କହିଲେ, କଣ ଗୋଟେ ପମ୍ପିଂ କରିବେ ବୋଲି କହିଲେ, ଆଉ 5 ଲକ୍ଷ ଟଙ୍କା ନେବେ ବୋଲି କହିଲେ। କିନ୍ତୁ ମୁଁ ଖାଲି ଗୋଟିଏ ଜିନିଷ ଭାବିକି କାନ୍ଦୁଥିଲି ଯେ ମୋର ଏ ହାର୍ଟକୁ ଏତେ ବର୍ଷ ହେଲା ଯିଏ ଚଳଉଛି ତାର ମୁଁ କେତେ ନ ଋଣୀ। ସତରେ ଆମେ ପ୍ରକୃତରେ ଏ ସମାଜର, ଏ ଭଗବାନଙ୍କର, ଏ ପୃଥିବୀର ସମସ୍ତେ ଆମେ ଋଣୀ। ଏ ପୃଥିବୀର ମାଟି ପବନରେ ବଢିଛେ। ଅକ୍ସିଜେନର କଥା କହିଲେ ଅକ୍ସିଜେନ ଆମେ ଯୋଉ ହଜାର ହଜାର ଲିଟର ଅକ୍ସିଜେନ ନଉଛେ, ସେ ଅକ୍ସିଜେନର କେତେ ରେଟ୍ ସମସ୍ତେ କୋରୋନା ସମୟରେ ଜାଣିଦେଲେ। ଆମେ ଯୋଉ ରାତିରେ ଆରାମସେ ଶୋଇ ପଡୁଛେ, ସେ ରାତିରେ ଶୋଇବା ପଛରେ ମଧ୍ୟ 24-24 ଘଣ୍ଟା ପୋଲିସ ଆମ ଗାଁକୁ ପହରା ଦଉଛି, 24-24 ଘଣ୍ଟା ଆର୍ମି ବାଲା ଆମର ଦେଶକୁ ଜଗୁଛନ୍ତି, 24-24 ଘଣ୍ଟା ସାଉଥ କୋ ବାଲା ଇଲେକ୍ଟ୍ରିକ ସପ୍ଲାଏ କରୁଛନ୍ତି, 24-24 ଘଣ୍ଟା ମେଡିକାଲରେ ଲୋକମାନେ ଅଛନ୍ତି। ସମସ୍ତଙ୍କର ସେବା ପାଇଁ ଆମେ ସମସ୍ତେ ଅଛେ। ଏ ପୃଥିବୀର ସୂର୍ଯ୍ୟ ହଉ, ଚନ୍ଦ୍ର ହଉ, ପୃଥିବୀ ହଉ, ଜହ୍ନ ହଉ, ତାରା ହଉ କିମ୍ବା ପାଣି ପବନ, ସବୁ କିଛି ଅନ୍ୟର ସେବା ପାଇଁ ହିଁ ସମର୍ପିତ। ସେ ବି ତ ମାନେ ସମସ୍ତେ ସବୁକିଛି ଅନ୍ୟ ଜଣଙ୍କର ସେବାରେ ହିଁ ଲାଗୁଛି। ଯଦି ସମସ୍ତେ ସବୁକିଛି ଅନ୍ୟ ଜଣଙ୍କର ସେବାରେ ଲାଗୁଛି, ତାହେଲେ ଆମେ ମଣିଷ ହିଁ କାହିଁକି ସେବା କରିପାରିବା ନାହିଁ? ଏଇ ଧାରଣା ବା ଏହି ମନ୍ତବ୍ୟ ବା ଏହି ଅଭିମତ ନେଇକି ଆମର ପ୍ରତ୍ୟେକଟି ସଦସ୍ୟ ଆଗକୁ ବଢି ଚାଲିଛନ୍ତି। ସମସ୍ତେ ସେବା ଭାବରେ ଓତପ୍ରୋତ ହେଇ ଚାଲିଛନ୍ତି। ଆଉ ମୁଁ ତ ସଂଘର ସଦସ୍ୟମାନଙ୍କୁ କହେ ଯେ tomorrow is my last day, କାଲି ହଉଛି ମୋର ଶେଷ ଦିନ, କାଲିକି କଣ ହବ ମୁଁ ଜାଣିନି। ଏ କରୋନା ମଧ୍ୟ ଆମକୁ ଶିଖେଇ ଦେଲା ଯେ ଲାଇଫ is ଅନସର୍ଟାଇନ, ଜୀବନରେ କେତେବେଳେ କଣ ହବ କିଛି ଜଣା ନାହିଁ। କିନ୍ତୁ ଏ ଅନସର୍ଟାଇନ ଲାଇଫରେ ଯେତେବେଳେ ବି ବଞ୍ଚିବା, ଯେତେବେଳେ ଯାଏ ବି ବଞ୍ଚିବା, କିଛି ଲୋକଙ୍କ ପାଇଁ କିଛି କରିଯିବା। ଏବେ ତ ଗୋଟେ ଲୋକ ମଲେ 50 କି 100 ଲୋକ କାନ୍ଦିବେ, କିନ୍ତୁ ଯେତେବେଳେ ଆମେ ମଲା ବେଳୁ ହଜାର ହଜାର ଅଚିହ୍ନା ଆଖି କାନ୍ଦିବ, ସେତେବେଳେ ଆମ ଜୀବନଟା ସାର୍ଥକ ହେଇଯିବ। ଆଚ୍ଛା, ଯୋଉ ଆପଣଙ୍କର ଯୁବକ ସଂଘ ଅଛି, ତିରଙ୍ଗା ଯୁବକ ସଂଘ ବା ସେବା ସଂଘ, ସେ ଲୋକଙ୍କ ନିକଟରେ ସେବା ପହଞ୍ଚାଇ ଦଉଛି, ଲୋକଙ୍କୁ ସଚେତନ ମଧ୍ୟ କରୁଛି। ଆପଣ କହିବେ କି ଆପଣଙ୍କର ଏଇ ସଂଘ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି? ଯେତେ ସବୁ ସରକାରୀ ସ୍ତରରେ ଯେତେ ସବୁ ସରକାର ମାନେ ସଚେତନତା ଆସେ, ସେ ସଚେତନତା ଆମେ କରୁ। ଆଉ ବର୍ଷା ପୂର୍ବରୁ ସବୁଜ କ୍ରାନ୍ତି ଅଭିଯାନ ମାଧ୍ୟମରେ ଶପଥ ପତ୍ରରେ ବିଭିନ୍ନ ସେଲିବ୍ରିଟି ହଉ, ବଡ ବଡ ଲୋକମାନଙ୍କ ପାଖକୁ ଯାଇକି ୱିଥ୍ ରାଇଟିଂ ପ୍ଲେଜ୍ ନଉ ଶପଥ ଯେ ମୁଁ ଏ ଗଛକୁ ଲଗେଇବି, ଗଛ ବଡ କରିବି, ଗଛ ବଡ କରିବି। ପ୍ଲସ୍ ଯେତେବେଳେ ଜନ୍ମଦିନ ଆସେ, ବିବାହ ବାର୍ଷିକ ଆସେ, ସେତେବେଳେ ଲୋକମାନଙ୍କୁ ଗଛଟିଏ ଲଗାନ୍ତୁ ବୋଲିକି ଇଏ କରାଯାଏ। ଆଉ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ, ସେ ସମୟରେ ମଧ୍ୟ ଆମେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁ। ଗୋଟେ ଘଟଣା ବି ମନେ ପଡୁଛି, ଆମେ ମୋ ଗାଁ ନିକଟରେ ଖଣ୍ଡରା ବୋଲି ଗ୍ରାମ ଥିଲା, ସେଠି ମୁଁ କିଛି ଗୋଟେ ଚୁଡା ଗୁଡ ଧରିକି ଗୋଟେ ଆମର ଯୋଉ ବୋଟରେ, ରେସ୍କ୍ୟୁ ବୋଟ ଥିଲା, ସେଇଥିରେ ଆମେ ଯାଉଥିଲୁ, ଗୋଟେ ଗାଁକୁ ଯାଉଥିଲୁ। ଗଲାବେଳେ ଦେଖିଲୁ ନଦୀର ଗୋଟେ ଜାଗାରେ ଗୋଟେ ଏମିତି ଘାସ ଚକଡା ଭଳିଆ ଗୋଟେ ଚକଡା ଭାସୁଥିଲା, ସେ ଉପରେ ଗୋଟେ ସାପ ଗୋଟେ ମଳା ବାନ୍ଧିକି ଥିଲା, ଆଉ ସେ ସାପ ଭିତରେ ଗୋଟେ ବେଙ୍ଗ ଟିକେ ଥିଲା। ମାନେ ଜଣେ ଖାଦ୍ୟ, ଜଣେ ଖାଦକ, କିନ୍ତୁ ଏ ବନ୍ୟା ବାତ୍ୟା ସମୟରେ କିଏ କାହାକୁ ଖାଉନଥିଲା, କିଏ କାହାକୁ ଯାଉନଥିଲା, ସେମିତି ହିଁ ଥିଲା। ଆମେ ଯାଇକି ଆସିଲା ପର୍ଯ୍ୟନ୍ତ ସେ ସାପଟା ସେମିତି ଥିଲା, ସେ ସାପ ଭିତରେ ବେଙ୍ଗଟା ଥିଲା, ବର୍ଷା ଝିପଝିପ ହଉଥିଲା। ଯେତେବେଳେ ବନ୍ୟା ବାତ୍ୟା ସମୟରେ ଖାଦ୍ୟ ଖାଦକ ମଧ୍ୟ ଏକ ହେଇଯାଆନ୍ତି, କିଏ କାହାକୁ ଖାଆନ୍ତିନି, ତାହେଲେ ମଣିଷ ହିଁ ଆମେ କାହିଁକି କରିବାନି? ସିଏ ଗୋଟେ ମେସେଜ। ସିଏ ଯେମିତି ମେସେଜ, ଆମ ଶିବଙ୍କ ପରିବାର ମଧ୍ୟ ସେମିତି ମେସେଜ, ଯେ ଶିବଙ୍କ ପରିବାରରେ ଶିବଙ୍କ ବାହନ ସାପ ଅଛି, ମୂଷା ଅଛି, ମୟୂର ଅଛି, ବଳଦ ଅଛି, ଖାଦ୍ୟ ଖାଦକ ହେଇକି ଗୋଟିଏ ପରିବାର ହେଇକି ଚଳି ପାରୁଛନ୍ତି। ବସୁଧୈବ କୁଟୁମ୍ବକମ୍ ଖାଲି ନାରା ଦେଲେ ହବନି ଆଜ୍ଞା, ବସୁଧୈବ କୁଟୁମ୍ବକମ୍ ଆମେ ଆମର କାର୍ଯ୍ୟ ମାଧ୍ୟମରେ କରିବା ଦରକାର। ଆଜିକାଲି ସମସ୍ତେ ଛୋଟ ପରିବାର, ସୁଖୀ ପରିବାର, ଇଏ ଗୋଟେ ଟ୍ରେଣ୍ଡ ଭଳିଆ ଚାଲିଛି। କିନ୍ତୁ ଯେ ଛୋଟ ପରିବାର ସୁଖୀ ପରିବାର ଭୁଲ ଲେଖାଏ ବହିର, ବଡ ପରିବାର ଭାରି ମଜାଦାର, ଏ କଥା ଆମ ସଭିଙ୍କର। ଇଏ ମଧ୍ୟ ଆମ ତିରଙ୍ଗା ସେବା ସଂଘର ନାରା, ଯେ ପରିବାରରେ ଯେତେବେଳେ ସମସ୍ତଙ୍କର ସାମୂହିକ ସହଯୋଗ ଆସେ, ସମସ୍ତେ ଯେତେବେଳେ ସମସ୍ତଙ୍କ ପାଇଁ କିଛି କରନ୍ତି, ସେ ମଜା, ସେ ଯୋଉ ଭଲ ପାଇବା, ଯେତେବେଳେ ଅଗଣାରେ ବସିକି ଜେଜେବାପା, ଜେଜେମା, ଆଇମା ଗପ କୁହନ୍ତି, ସେଇଟା ଆଉ କୋଉଠି ଆସିବନି ଏ ଛୋଟ ପରିବାରରେ। ତ ସମସ୍ତେ ସମସ୍ତଙ୍କୁ ଧ୍ୟାନ ଦିଅନ୍ତି। ଆଚ୍ଛା, ତ କିରଣ, ମାନେ ତମ ପଢାପଢି ଚାଲିଥିଲା, ତାପରେ ତମେ କେତେ ବର୍ଷ ହେଲା ଏଇ ତିରଙ୍ଗା ଯୁବକ ସଂଘ ସହିତ ଜଡିତ ଅଛ? ମୁଁ 3 ବର୍ଷ ହେଲାଣି ସକ୍ରିୟ ଭାବରେ ସକ୍ରିୟ ଭାବରେ ଯୋଗଦାନ କରୁଛି। ଆର ତ ପ୍ରତ୍ୟେକ କାମରେ ସେବା ଜାରି ରଖିଛି, ମୋର କାର୍ଯ୍ୟକ୍ରମ ଜାରି ରଖିଛି, ମଧ୍ୟ ଜାରି ରଖିବି ବୋଲି ଆଶା। ଏଇ 3 ବର୍ଷ ମଧ୍ୟରେ ତିରଙ୍ଗା ସେବା ସଂଘର କୋଉ କୋଉ କାର୍ଯ୍ୟରେ ତମେ ନିଜକୁ ନିୟୋଜିତ କରିପାରୁଛ? ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ନିୟୋଜିତ ଥାଉଛି, ଆଉ ସେଇ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ଯେମିତିକି କେମିତି ଲିଡିଂ କରାଯିବ, ମାନେ ପିଲାମାନଙ୍କୁ କମାଣ୍ଡିଂ କରିବା, ପ୍ଲାନିଂ କରିବା, କୋଅର୍ଡିନେଟ କରିବା, ତା ସହିତ କମ୍ୟୁନିକେସନ କେମିତି କରିବା, ଯୋଉଟା କି ଆଜିକାଲି ଯୁଗର ଡିମାଣ୍ଡ ଯୋଉଟା ରହିଛି। ଯଦି ଜଣେ ଏଜୁକେସନ ନେବା ସହିତ ବି ଯଦି ତାର ଯଦି କିଛି ସଫ୍ଟ ସ୍କିଲ୍ ଯଦି ଡେଭଲପ ହେଇନଥିବ, ତାହେଲେ ସିଏ ଗୋଟେ ମାନେ ଜଷ୍ଟ ମାନେ ଫୁଲଫିଲ ହେଇନଥାଉଛି ତାର। ଯେତେବେଳେ ଏଇ ସବୁ ଜିନିଷ ଜବ୍ କରିବା ପାଇଁ ଯିବା, ସେତେବେଳେ ଏଇ ସବୁ ଜିନିଷ ଦରକାର ପଡୁଛି। ମଲ୍ଟିନେସନାଲ କମ୍ପାନୀ ଗୁଡାକ ଗଲେ ଗ୍ରୁପ ଡିସ୍କସନ କେମିତି କରାଯାଏ, କେମିତି ଲିଡିଂ କରାଯାଏ, ଏଇ ସବୁ ଜିନିଷ ତ ଆମକୁ ଦରକାର ପଡୁଛି। ଯୋଉ ଜିନିଷ କି ମୁଁ ତିରଙ୍ଗା ସେବା ସଂଘରେ ଯୋଗ ଦେଇକି ଏଇଟା ଏଇ ଯୋଉ ପ୍ରାକ୍ଟିକାଲ ନଲେଜ କୁ ଗେନ୍ କରି କରି ଯାଉଛି। ମାନେ ତମେ କହିବାକୁ ଚାହିଁବ ଯେ ଲୋକଙ୍କ ସେବା କରିବା ସହିତ ତମ ମଧ୍ୟ ଏଠି ବହୁତ କିଛି ଫାଇଦା ଅଛି। ନିଶ୍ଚୟ ଭାବରେ ଅନ୍ୟକୁ ସେବା କରିବା ସହିତ ବି ମଧ୍ୟ ଏଠାରେ ପ୍ରତ୍ୟେକ ଜଣଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ବିକଶିତ ଆସୁଛି। ସେମାନେ ତିରଙ୍ଗା ସେବା ସଂଘକୁ ଯୋଗ ଦେବା ପୂର୍ବରୁ ଯାହା ଥିଲେ, ତିରଙ୍ଗା ସେବା ସଂଘରେ ଯୋଗଦାନ ପରେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ହେଇଥାଉଛି, ଯୋଉଟା କି ସେମାନେ ନିଜେ ହୃଦୟଙ୍ଗମ କରନ୍ତି।